ଚିକେନ୍ କଷା ଖାଇବୁ ନା ନା ଚିକେନ୍ ପକୋଡ଼ା ଖାଇବୁ? ଚିକେନ ପକୋଡ଼ା। ଚିକେନ୍ ପକୋଡ଼ା ଖାଇବୁ? ହଁ। ତୋର ଏତିକି ହଉଛୁ ଚିକେନ୍ ପକୋଡ଼ା, ଆମର ହଉଛି ଚିକେନ୍ କଷା, ହେଲା? ମୁଁ ବି ଚିକେନ କଷା। ଆମ ଟୁକୁନ ହିସାବର ଆଜି ଚିକେନ୍ କଷାଟେ ହେବ, ତାପରେ ବି ଚିକେନ୍ ପକୋଡ଼ା ହେବ। ଚାଲନ୍ତୁ, ମ୍ୟାରିନେଟ୍ କରିକି ରଖିଦେବା ଆଉ ତାପରେ ଚିକେନ୍ କଷା ତାପରେ ବସେଇଦେବା। ଚିକେନ୍ ମ୍ୟାରିନେଟ୍ କରିଦେବା, ସବୁ ମିଶେଇ ମିଶେଇ ସବୁ ଦଳା ଦୋଳି ସବୁ କରିଦେବା, ପତ୍ର ଫତ୍ର ପକେଇ ଘାଣ୍ଟି ଦେବା। ତାପରେ ହେଉଛୁ ଘାଣ୍ଟି ଘୁଣ୍ଟାଇକି ରଖିଥିବା ଚିକେନ୍କୁ ଆଉ ଫୁଟୁଥିବା ଗରମ ତେଲରେ ତାକୁ ପକେଇକି ଏପଟ ସେପଟ କରିବା। କରିସାରିଲା ପରେ, ହେଇସାରିଲା ପରେ ତାକୁ ବାହାର କରିବା। ବାହାର କରିସାରିଲା ପରେ ଦେଖନ୍ତୁ, ଚିକେନ୍ ଗୁଡ଼ା କେତେ ସୁନ୍ଦର ହେଇଯାଇଛି। ବଢ଼ିଆ ତ ଦେଖାଯାଉଛି, ଖାଇଲା ପରେ ଜଣା ପଡ଼ିବ ଟେଷ୍ଟଟା କେମିତି। ଆଉ ତାପରେ ଏପଟେ ବସିଯାଇଛି ଆମର ଚିକେନ୍ କଷା। ଚିକେନ୍ କଷା ବି ଚାଙ୍ଗାରେ ଦେଖାଯାଉଛି। ମୋ ପୁଅର ତ ପୁରା ଲାଳ ବୋହି ଯାଉଛୁ, ମା ଖଣ୍ଡେ ଦେ କହିବା ଦବେଇଲା। ଆଉ ଦେଖନ୍ତୁ ଦେଖନ୍ତୁ, ସେ କେତେ ବଡ଼ ଚିକେନ୍ ଟାଣ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ସେ ଖାଇକି ପା କହୁଛି ପା ଟେଷ୍ଟ ହେଇଛି। ତାପରେ ଏପଟେ ଫେର ଚିକେନ୍ ପକୋଡ଼ା ହେଇଗଲା ଆଉ ତାକୁ ଛାଣି ଛୁଣାଇକି ରେଡ଼ି କରିଦେଲେ। ରେଡ଼ି କରିସାରିଲା ପରେ ବଢ଼ିଆ ରକମ ହେଇଛି, ପୁରା ବାସ୍ନା ବି ଚାଙ୍ଗାର ମହକି ଯାଉଛୁ। ତାପରେ ପୁଅକୁ ନେଇକି ଧରେଇଦେନି, ଖାଇକି ତ କହୁଛି, ମା ବଢ଼ିଆ ଟେଷ୍ଟି ହେଇଛି। ଆମ ଟିକିଟା ବି ଖାଉଛି, କହୁଛି ବଢ଼ିଆ ଟେଷ୍ଟି ହେଇଛି।